ମାନେ ମୁଁ ଆସିଗଲି ପୁଣି ଥରେ। ଆପଣ କେବେ କାନରୁ ରକ୍ତ ବାହାରିବା ଦେଖିଛନ୍ତି? ମୁଁ ଆଜି ଆପଣଙ୍କ କାନରୁ ରକ୍ତ ବାହାର କରିବି। ଯଦି ଆପଣ ଚାହୁଁନାହାନ୍ତି ଆପଣ କାନରୁ ରକ୍ତ ବାହାରୁ, ଦୟାକରି ପ୍ଲିଜ୍ ଭିଡ଼ିଓ ଦେଖନ୍ତୁନି। ଏଇ ଭିଡ଼ିଓ ସରିଆ ଯାଏ କିନ୍ତୁ ଆପଣଙ୍କ କାନରୁ ରକ୍ତ ବହୁଥିବ। ହଉ ଶୁଣନ୍ତୁ, ସଜାଡ଼ି ଦେ ମୋ କମ୍ପ୍ୟୁଟର। ଏଇ ଗୀତ ଶୁଣି ସାରିଲା ପରେ ମତେ ଏତେ ଜୋର ଇଚ୍ଛା ହଉଛି ଯୋଉ ମାନେ କମ୍ପ୍ୟୁଟର ଇଞ୍ଜିନିୟର ମାନେ ଯୋଉ ମାନେ ଅଛନ୍ତି ତାଙ୍କୁ ଗୋଡେଇ ଗୋଡେ ଶିଖିବାକୁ। ମାନେ ସଫା କଥା ଖୋଲା କଥା ମୁଁ କହୁଛି, ଇଏ ଯୋଉ ଗୀତ ବନେଇ ନାହାନ୍ତି କମ୍ପ୍ୟୁଟର ଇଞ୍ଜିନିୟର, ଆଙ୍କ ପାଖରେ ବଜେଟ୍ ନଥିଲା, ଗୀତ ବନେଇବାର ବଜେଟ୍ ନଥିଲା। ସିଙ୍ଗରକୁ ଡାକିଲେ ସେ 50,000-80,000 ଚାର୍ଜ କରିବ, ଇଏ ଆଗରୁ ଜାଣିଥିଲେ। ଇଏ କ'ଣ କଲେ ନା, ଶସ୍ତା ସୁନ୍ଦର ମଜବୁତ, ଇଏ ଯାଇଥିଲେ ହାଟକୁ। ହାଟକୁ ଗୋଟେ ସ୍ତ୍ରୀ ଲୋକ ପରିବା ବିକୁଥିଲା, ବାଇଗଣ ଗୋଟେ ଦୁଃଖଦ ବିଷୟ, ତାଙ୍କୁ ସେଇ ବାଇଗଣ ବଲିଆଟା ଏତେ ଭଲ ଲାଗିଲା ଯେ ସେ ପରିବା ବିକାଳିକୁ ଆଣି ଗୋଟେ ଗୀତ କରି ପକେଇଲେ, ଆଉ ଆମ କାନରୁ ରକ୍ତ ପରେ ରକ୍ତ ବାହାର କରି ପକେଇ। ଦେଖନ୍ତୁ ସଫା କଥା କହିବି, ଗୀତ ଯେମିତି ଲିରିକ୍ସ ସେମିତି, ମାନେ ଏଇ ଗୀତରେ କମ୍ପ୍ୟୁଟର ଇଞ୍ଜିନିୟରକୁ ଛାଡ଼ିକି ଆଉ ବେଶୀ କିଛି ଲିରିକ୍ସ ଆଡ଼୍ ହେଇନି ଏଥିରେ, ଓନ୍ଲି କମ୍ପ୍ୟୁଟର ଇଞ୍ଜିନିୟର। ସେମିତି ହେଲେ ତ ମୁଁ ବି ଗୋଟେ ଗୀତ ବନେଇଦେବି। ନମସ୍କାର, ମୁଁ ଅଜୟ କୁମାର ନନ୍ଦ, ପଦ୍ମା ହିଟ୍ସ ଆପଣଙ୍କୁ ବହୁତ ବଢ଼ିଆ ଗୀତଟେ ଯୋଗାଇଥିଲା। ବହୁତ ବଢ଼ିଆ ଗୀତ ରିଲିଜ୍ ହେଲା, ବଢ଼ିଆ ଗୀତ କାହିଁ ମୋତେ କେଉଁଠି ବଢ଼ିଆ ଗୀତ କାହିଁ ଯେଉଁଟାକି ଭିନ୍ନ ସ୍ୱାଦର ଗୀତ ଥିଲା, ଆଉ ଯାହାକୁ ପରିବେଷଣ କରିଥିଲୁ ମୁଁ ଅଜୟ କୁମାର ନନ୍ଦ ଏବଂ ଲକ୍ଷ୍ମୀ ମିଶ୍ର, ତାକୁ ଲେଖିଥିଲେ ମୁରଲୀଧର ଫୁଟିଆ ଏବଂ ତାକୁ ସଙ୍ଗୀତରେ ସଜେଇଥିଲେ କାବୁଲି ବେହେରା ଏବଂ ଜିତେନ୍ଦ୍ର କୁମାର ସାଇଂ। ସଙ୍ଗୀତରେ ସଜେଇଥିଲ କେଉଁଠି କାହିଁ ସଙ୍ଗୀତ କାହିଁ ସଙ୍ଗୀତ ଆକୁ କହନ୍ତି ସଙ୍ଗୀତ। ଆଉ ବହୁତ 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 ବଢ଼ିଆ ହେଇଛି, ଆପଣ ତାକୁ ଏନ୍ଜୟ କରନ୍ତୁ। ହଁ ମନେ ମନେ ବଢ଼ିଆ ହେଇଛି। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। କ'ଣ କହିଲ ତମେ, ଏଇ ଗୀତକୁ ଆମେ ସେୟାର କରିବୁ? ଭାଇ ମାନେ ବିଶ୍ୱାସ କରିବନି, ଏଇ ଗୀତକୁ ମୁଁ ମୋ ଭାଇକୁ ସେୟାର କରିଥିଲି, ମୋ ଭାଇ 4 ଦିନ ହେଲେ ଖାଇନି। ଗୀତ ତ ଭାଇମାନେ ସବୁ ଶୁଣି ସାରିଲେଣି, ତାଙ୍କ କାନରେ ଏବେ ରକ୍ତ ବାହାରୁଥିବ। ଭାଇମାନେ ଏଇଭଳିଆ ଗୀତ ଓଡ଼ିଶାରେ ବ୍ୟାନ୍ କରିଦେବା କଥା। ଅବିକା କ'ଣ କରିବି, ଏ ଗୀତ ଶୁଣି ମୋ କାନ ରକ୍ତ ବାହାରିଗଲ, ଏବେ କ'ଣ କରିବ? ଗୋଟାଏ ଉପାୟ, ରାନୀ ଅପା। ବର୍ବାଦ ହେଇଗଲି ରାନୀ ଅପା ବର୍ବାଦ ହେଇଗଲି। ୟୁଟ୍ୟୁବର ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଗୀତ ଦେଖିଦେଲି କମ୍ପ୍ୟୁଟର ଇଞ୍ଜିନିୟର, ତାକୁ ଶୁଣି ସାରିଲା ପରେ ସେମାନେ ମୋ କାନରୁ ରକ୍ତ ବାହାର କରିଦେଲେ। ବୁଝ ତାଙ୍କ କଥା ବାଡ଼, ମୋ ରାନୀ ଅପା ଆସିବେ, ଦେଖିବେ ତାଙ୍କୁ କେମିତି ଶୋଧିବେ ଦେଖିବ। ରାଣୀ ପଣ୍ଡା କାମୁଡ଼ି ଦେଲେ ଏଇ ଯୋଉ ସିଙ୍ଗର କୁ ଦେଖିଲେ, ଇଏ ତ କିଛି ନୁହଁ, ଆଉ ଗୋଟେ ସିଙ୍ଗର ଅଛି ଯେ କି ହ୍ୟୁମାନ ସାଗର କୁ 100 ଥର ଚିତା କାଢି ଛାଡ଼ିବ, ସେଇ ସିଙ୍ଗର ଶୁଣନ୍ତୁ ଆପଣ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ଧନ୍ୟବାଦ।